ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇବି କେରଳରେ ଆମେ କେଉଁଠି କେମିତି ରହୁଛୁ। ତ ଚାଲନ୍ତୁ ଦେଖିବା। ମୁଁ ପ୍ରଥମେ ଯାଉଛି, ଆଜି ସକାଳୁ ସବୁ କାମ ସାରି ଦେଇକି ଯାଉଛି ତଳକୁ ଅଳିଆ ପକାଇବାକୁ। ଆଉ ଆମର ଗୋଟେ ଟିକି ଛୁଆଟେ, ସିଏ ତ ପଛ ଛାଡ଼ୁନି, କହୁଛି, "ମାମା, ମୁଁ ହିଁ ଆଗ ଯିବି।" ତ ଚାଲନ୍ତୁ, ତାକୁ ବି ପାହାଚରୁ ସେ ଭଲ କି ଓହ୍ଲେଇ ଜାଣିନି ନା, ତାକୁ ମୁଁ ନେଇ ଆସିଲି ପାହାଚ ତଳକୁ। ପାହାଚ ତଳକୁ ଆଣିଲା ପରେ ମୁଁ ତାକୁ କହିଲି, "ମାମା, ତୁମେ ଏଇଠି ବସିଥାଅ, ମୁଁ ଟିକେ ଅଳିଆ ପକାଇକି ଆସେ।" ସିଏ ବି ହଁ ମାରିଲା। ତାପରେ ଦେଖିଲା ବେଳକୁ ମୁଁ ଯେତେବେଳେ ଦୂରକୁ ପଳେଇ ଗଲି, ତାପରେ ଦେଖିଲା, ମନେ ମନେ ଭାବିଲା, ମାମା କୁଆଡ଼େ ଛାଡ଼ିକି ପଳେଇଲେଣି। ସେଠୁ ଏଇଠୁ କାନ୍ଦିଲା। ମୁଁ କହିଲି, "ମାମା, ମୁଁ ବି ଯିବି।" ପୁଣି ମୁଁ ଥରେ ପଛକୁ ଫେରିକି ଦେଖିଲି ତ ସେ ଛୁଆଟି ଆସିବାକୁ ଚାହୁଁଛନ୍ତି। ମୁଁ କହିଲି, "ଜଲ୍ଦି ଜଲ୍ଦି ପଳେଇ ଆସ।" ଆସିଲା ପରେ ସେ ପୁଣି ଦୌଡ଼ିକି ଆସୁଛନ୍ତି, କାହାକୁ କାଳେ କିଏ ତାକୁ ଧରି ପକାଇବେ କି। ଛୋଟ ଛୁଆ ଏମିତି ଗୋଟିଏ କଥା କହିବେ, କିଛି ସମୟ ପରେ କହିବେ, "ନା ନା, ଆମେ ଏଇଟା କରିବୁନି, ସେଇଟା କରିବୁ।" ଆଚ୍ଛା, ଠିକ୍ ଅଛି, ଚାଲ, ତାକୁ ବି ଆମେ ନେଇକି ଯିବା। ଗଲା ଆଗେ ଆଗେ। ସେପଟେ ଗୋଟେ ଜିନିଷ ଦେଖିଛି ସାଙ୍ଗମାନେ। ସେ କ'ଣ ଦେଖିଛି ଜାଣିଛନ୍ତି? ଗୋଟେ କଇଁଛ ଛୁଆଟିକୁ ସାଇଡ଼ରେ ସେମାନେ ରଖିଛନ୍ତି, ଆମ ପଡ଼ୋଶୀ ଘର। ସେ ସବୁବେଳେ ତାଙ୍କ ପାଖରେ ଆସିକି ରହେ। ଆଉ ଏଇଠି ଗୋଟେ ଦେଖୁଛନ୍ତି ପତ୍ର, ଯାହାକୁ ନେଇକି ମୁଁ ଚିତ୍ର ବି କରୁଛି। ଯଦି ଆପଣମାନେ ସେ ଚିତ୍ର ଦେଖିନାହାନ୍ତି, ତେବେ ମୁଁ ସେ ଆଉ ଗୋଟେ ଚ୍ୟାନେଲରେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣମାନେ ଦେଖିଦେବେ। ଏଇ ପତ୍ର ଗୁଡ଼ାକୁ ନେଇକି ମୁଁ ଭଲ ଭଲ ଚିତ୍ର ବି କରୁଛି। ତ ଚାଲନ୍ତୁ, ସେ ପହଞ୍ଚିକି ଦେଖିଲାଣି କଇଁଛ ଛୁଆଟିକୁ। ଖାସ୍ ଏଇଠି ଆସିକି ସବୁବେଳେ ତାକୁ ତୁମେ ଏଇଠି ହିଁ ପାଇବ। ଆଚ୍ଛା, ଠିକ୍ ଅଛି, ସେ ତ ସେଇଠି ଠକି ଯାଇଛି। ମୁଁ ଯାଉଛି, ଅଳିଆ ପକେଇକି ପଳେଇ ଆସେ। ହଁ, ଏଇଠି ଗୋଟେ ବିଲେଇ ଛୁଆଟି ଶୋଇଛି। ମୁଁ ତାକୁ ଦେଖିନଥିଲି। ମୁଁ ଭାବିଲି ବୋଧେ କ'ଣ ଅଛି ନା କ'ଣ, ଆଉ ଟିକେ ସେପଟକୁ ଯାଇଥିଲି, ମାଡ଼ି ଦେଇଥାନ୍ତି। ବିଲେଇକୁ ବହୁତ ଭୋକ ଲାଗୁଛି, କାହିଁକିନା ସେ ଏବେ ଏବେ ଛୁଆ ଦେଇଛି। ଆଉ ଏଇଠି ପକେଇଥିଲେ ଭେଣ୍ଡି ମଞ୍ଜି। ଭେଣ୍ଡି ମଞ୍ଜି ତାର କୁଆଡ଼େ ପଳେଇଲାଣି, ତା ଦେଖା ଦର୍ଶନ ନାହିଁ। ଆଚ୍ଛା, ଠିକ୍ ଅଛି, ମୁଁ ଅଳିଆ ପକେଇକି ଆସିଲି। ଏବେ ଏଇଠି ଦେଖନ୍ତୁ କୂଅ। କେରଳରେ ପ୍ରାୟ ସମସ୍ତେ କୂଅରୁ ହିଁ ପାଣି ପିଅନ୍ତି। ଏଠି ପାଣି ବହୁତ କମ୍ ମିଳେ ତ, ପାହାଡ଼ିଆ ଜାଗା, ସେଇଥିପାଇଁ ବୋରିଂ ଖୋଳା ହୁଏନି। ସମସ୍ତେ ପିଇବା ପାଣି କୂଅରୁ ହିଁ ପିଅନ୍ତି ଆଉ ଆମେ ବି କୂଅରୁ ହିଁ ପିଉଛୁ। ଏହି କୂଅଟା ଏବେ ଟିକେ ଅପରିଷ୍କାର ହେଇଯାଇଛି, ସେଥିପାଇଁ କୂଅରୁ ପାଣି ନେଇକି ଆମେ ଫୁଟେଇକି ପିଉଛୁ। ତ ଚାଲନ୍ତୁ, ବିଲେଇ ଏଇଠି ଶୋଇଛି, ମୁଁ କ'ଣ କରିବି? ତା ପାଇଁ ଖାଇବା ତ ନେଇକି ଆସିପାରିଲିନି। ଏଇଠି ବଡ଼ ବଡ଼ ସାରୁ ହେଇଛି, ଯେଉଁଟାକି ମୋତେ ଖାଇବା ଜଣା ନାହିଁ। ଆରେ ଆରେ, ଆସିକି ଦେଖିଲା ବେଳକୁ ଝିଅ ମୋର ସେଇଠି ନାହିଁ। ଝିଅ ଆଉ ଗୋଟେ ଜାଗାରେ ଆସିଯାଇଛି। ଏଇଠି ଧଳା ପାରା ରଖିଛନ୍ତି ଆମ ପଡ଼ୋଶୀ, ତାଙ୍କ ଘରକୁ ଯାଇକି ଦେଖୁଛି। ମୁଁ ଯେତେ କହିଲି ଚାଲିଯିବା, ସେ ଜମା ମାନିଲାନି। ଏଇଠି ତାଙ୍କର ରଙ୍ଗୀନ ଛୋଟ ଛୋଟ ମାଛ ରଖିଛନ୍ତି, ସେ ମାଛକୁ ବି ଦେଖିକି ଆସିଲା। ତାପରେ ତାକୁ ଯେତେ ଡାକିଲି, ସେ ଟୋଟାଲି ଆସିଲାନି। କ'ଣ କରିବି? ଯିବାକୁ ତ ପଡ଼ିବ ନା, ଘରେ ପୁଣି କେତେ କାମ ଅଛି। କିଛି କାମ ଅଛି, କିଛି କାମ ସାରି ଦେଇଛି। ତଥାପି ତାକୁ ଜବରଦସ୍ତ ନେଇ ଆସିଲି। ସେ ଭଲ ବାଟରେ ନ ଆସିକି ଗୋଟେ ଗଳି ବାଟ ଦେଇକି ଆସୁଛି। କ'ଣ କରିବ ତମେ? ଏଇ ଛୋଟ ଛୁଆଙ୍କ କଥାରେ ପଡ଼ିକି ତମେ ଦରକାର ପଡ଼ିଲେ ପାହାଡ଼ର ଯେଉଁ କୁହନ୍ତିନି ଗଳି କନ୍ଦି ସବୁକୁ କ୍ରସ୍ କରିବାକୁ ପଡ଼ିବ। ଏଠି ଭଲ ବାଟ ଅଛି, ସେଇଟା ଥାଉ ଥାଉ ସେ ମୋତେ ଗଳି ବାଟରେ ନେଇକି ଗଲାଣି। ଆଚ୍ଛା ହଉ, ଛାଡ଼, ଯିବାକୁ ତ ପଡ଼ିବ, ଆପଣା ସନ୍ତାନ, କ'ଣ ଆଉ କରିବା? ଅଳିଆ ପକେଇକି ଆସିଲେ। ଏବେ ମୁଁ କିଛି ଗଛ ଲଗେଇଛି, ଫୁଲ ଗଛ, ସେ ଗଛ ପାଖକୁ ଯିବା। ଗଛ ସକାଳୁ ପାଣି ଦିଆ ହେଇନି, ପାଣି ତ ଦେବାକୁ ପଡ଼ିବ ନା, ପାଣି ଦେଇକି ଆସେ।